ହାତୀଟିଏ ନଦୀରେ ଗାଧୋଇ ପାଧୋଇ ଯାଉଥିଲା। ଜଙ୍ଗଲ ରାସ୍ତା ଦେଇ ଯାଉଛି। ସେଇ ସମୟରେ ଘୁଷୁରୀଟିଏ ତା ପାଖେ ପାଖେ ଚାଲିଲା। ଘୁଷୁରୀକୁ ହାତୀ ବାଟ ଛାଡ଼ିଦେଲା। ଘୁଷୁରୀ ଜଙ୍ଗଲ ଭିତରେ ଯାଇ ପହଞ୍ଚିଗଲା। ଆଗ ପହଞ୍ଚିକି ଯାଇ ଚାରିଆଡ଼ ସାରା କହି ବୁଲିଲା, "ଜାଣିଛ ନା ସମସ୍ତେ, ଆଜି ହାତୀ ମୋତେ ଡରିକି ବାଟ ଛାଡ଼ିଦେଲା।" ହାତୀମାନେ ଯେତେବେଳେ ଏଇ କଥା ଶୁଣିଲେ, ସେମାନେ ହାତୀକୁ ପଚାରିଲେ, "ଆଚ୍ଛା, ତୁ ଘୁଷୁରୀକୁ କାହିଁ ଆଗ ବାଟ ଛାଡ଼ିଦେଲୁ? ତୁ କ'ଣ ଘୁଷୁରୀକି ଡରୁଛୁ? ଘୁଷୁରୀ ଯାଇ ଜଙ୍ଗଲରେ ଏଇଆ କହୁଛି। ତାମାନେ ତୁ ଆଜି ଆମ ସମସ୍ତଙ୍କର ନାକ କାଟିଦେଲୁ।" ହାତୀ ଟିକେ ହସିଦେଲା ଆଉ କହିଲା, "ଆରେ ନା ନା, ତାକୁ କାହିଁ ମୁଁ ଡରିବି? ମୁଁ ଗାଧେଇ ପାଧେଇ ସଫାସୁତୁରା ହେଇ ଆସୁଥିଲି। ସେ ଏତେ ମଇଳା ଆଉ ଅପରିଷ୍କାର ଥିଲା କି ମୁଁ ତ ଚାହିଁଥିଲେ ତାକୁ ଗୋଟେ ଗୋଡ଼ରେ ତାକୁ ମାରି ଦେଇଥାନ୍ତି। କିନ୍ତୁ ମୁଁ ଯଦି ମୋ ଗୋଡ଼ରେ ତାକୁ ମାରିବି, ତେବେ ମୋ ଗୋଡ଼ଟା ଅପରିଷ୍କାର ହେବ। ତେଣୁ ମୁଁ ତାକୁ ଆଗ ବାଟ ଛାଡ଼ିଦେଲି।" ସେମିତି ବନ୍ଧୁମାନେ, ଆମ ଜୀବନରେ ବହୁତ ଲୋକ ଆସନ୍ତି ଆଉ ସେମାନେ କ'ଣ କରନ୍ତି? ସେମାନେ ଭାବନ୍ତି ଯେ ଆମେ ତାକୁ ଡରିକି ବାଟ ଛାଡ଼ିଦେଲୁ, ଆମେ ତାକୁ ଡରିକି କିଛି କହୁନାହୁଁ ବୋଲି, ଆମେ ତାଙ୍କୁ ଡରିକି କିଛି ଯୁକ୍ତିତର୍କ କରୁନାହିଁ ବୋଲି। କିନ୍ତୁ ପ୍ରକୃତରେ ସେମାନେ ଏତେ